ରୁଦ୍ରାକ୍ଷ ଏକ ଏପରି ପଦାର୍ଥ ଯାହାକୁ ଧାରଣ କରିବା ଦ୍ୱାରା ଗ୍ରହ ଦୋଷ କଟିବା ସହିତ ଦେହର ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ତାହା ଛଡ଼ା ଏହାକୁ ଧାରଣ କଲେ ମଣିଷ ଧନୀ, ସଫଳ ଓ ବୁଦ୍ଧିମାନ ହୋଇପାରିଥାଏ। କିନ୍ତୁ ରୁଦ୍ରାକ୍ଷ ଅସଲି ହୋଇଥିଲେ ହିଁ ଆମେ ଏହାର ସଦୁପଯୋଗ ଠିକ୍ ଭାବରେ କରିପାରିବା ଓ ଆମକୁ ଏହାର ଫଳ ଠିକ୍ ଭାବରେ ମିଳିପାରିବ। ଅସଲି ରୁଦ୍ରାକ୍ଷକୁ ଚିହ୍ନିବା ପାଇଁ ଗ୍ରନ୍ଥ ଓ ପୁରାଣରେ ବିଭିନ୍ନ ଉପାୟମାନ କୁହାଯାଇଛି। ଅସଲି ରୁଦ୍ରାକ୍ଷକୁ ଚିହ୍ନିବା ପାଇଁ ପ୍ରଥମେ ଗୋଟିଏ ତମ୍ବା କଏନ୍ ନିଅନ୍ତୁ, ତା ଉପରେ ରୁଦ୍ରାକ୍ଷକୁ ରଖିଦିଅନ୍ତୁ ଏବଂ ଆଉ ଗୋଟିଏ ତମ୍ବା କଏନ୍ ସେହି ରୁଦ୍ରାକ୍ଷ ଉପରେ ରଖନ୍ତୁ। ଯଦି ସେହି ରୁଦ୍ରାକ୍ଷ କଏନ୍ ମଝିରେ ବୁଲେ, ତାହେଲେ ଜାଣିବେ ଆପଣଙ୍କ ରୁଦ୍ରାକ୍ଷ ଅସଲି। ଯଦି ନ ବୁଲେ, ତାହେଲେ ଜାଣିବେ ସେହି ରୁଦ୍ରାକ୍ଷ ବିଲକୁଲ ନକଲି। ଏହି କଥାର ସତ୍ୟତାକୁ ଜାଣିବା ପାଇଁ ମୁଁ ଏକ ପରୀକ୍ଷା କରୁଛି, ଯାହାଦ୍ୱାରା ଆପଣ ଅସଲି ଓ ନକଲି ରୁଦ୍ରାକ୍ଷକୁ ଭଲ ଭାବରେ ଚିହ୍ନି ପାରିବେ। ରୁଦ୍ରାକ୍ଷକୁ ପରୀକ୍ଷା କରିବା ପାଇଁ ମୁଁ ଦୁଇଟି ତମ୍ବା କଏନ୍ ନେଇଛି ଓ ଦୁଇଟି ରୁଦ୍ରାକ୍ଷ ନେଇଛି। ସେଥିମଧ୍ୟରୁ ଗୋଟିଏ ରୁଦ୍ରାକ୍ଷ ଅସଲି ଓ ଅନ୍ୟଟି କାଠ ନିର୍ମିତ ରୁଦ୍ରାକ୍ଷ ବା ନକଲି ରୁଦ୍ରାକ୍ଷ। ପ୍ରଥମେ ଆମେ ଅସଲି ରୁଦ୍ରାକ୍ଷକୁ ପରୀକ୍ଷା କରିବା। ବର୍ତ୍ତମାନ ମୁଁ ଗୋଟିଏ ତମ୍ବା କଏନ୍ ଉପରେ ଅସଲି ରୁଦ୍ରାକ୍ଷକୁ ରଖିବି। ଏବେ ଅନ୍ୟ ଏକ ତମ୍ବା କଏନ୍କୁ ରୁଦ୍ରାକ୍ଷ ଉପରେ ରଖୁଛି, ଆପଣ ଦେଖନ୍ତୁ କ'ଣ ହେଉଛି। ଆପଣ ଦେଖିପାରୁଥିବେ ରୁଦ୍ରାକ୍ଷଟି ବୁଲୁଛି। ଏହାର ମାନେ ଏହି ରୁଦ୍ରାକ୍ଷ ଅସଲି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ରୁଦ୍ରାକ୍ଷଟି କିପରି ଦୁଇଟି ତମ୍ବା କଏନ୍ ମଝିରେ ରହି ବୁଲୁଛି, ମାନେ ଏହା ସମ୍ପୂର୍ଣ୍ଣତଃ ଅସଲି। ବର୍ତ୍ତମାନ ମୁଁ କାଠ ନିର୍ମିତ ରୁଦ୍ରାକ୍ଷ ଅର୍ଥାତ୍ ନକଲି ରୁଦ୍ରାକ୍ଷକୁ ମଧ୍ୟ ଠିକ୍ ଏହିପରି ଭାବରେ ପରୀକ୍ଷା କରିବି। ଆପଣମାନେ ଦେଖିବେ ଯେ ଏହା ବୁଲୁଛି କି ନାହିଁ। ବର୍ତ୍ତମାନ ମୁଁ ନକଲି ରୁଦ୍ରାକ୍ଷକୁ ଦୁଇଟି ତମ୍ବା କଏନ୍ ମଝିରେ ରଖୁଛି, ଆପଣ ଦେଖିବେ ଏହା କି ପ୍ରକାର ପରିଣାମ ଦେଉଛି। ଆପଣ ଦେଖିପାରୁଥିବେ ଏହି ରୁଦ୍ରାକ୍ଷଟି ବିଲକୁଲ ବି ନିଜ ଜାଗାରୁ ହଲୁନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦୁନିଆର ଅଦ୍ଭୁତ ଓ ଅଜଣା ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଓ ପ୍ରମାଣ ମାଧ୍ୟମରେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜହ୍ନମାମୁ ଚିତ୍ରକଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।